ଜୁହାର କି ଦୁଲା ଢାକା ମିଶେ କହ ଆରୁ ପରୁ ଚାବା କାନ ତେନେ ସୁଟିଂ ଲେଲେ ଯୋ ତେନେ ସୁନାତର କାଜେ ଓ ହ ନିନ୍ତାର ମିନା କହ ନେକ ଦ ହବାନ ଆବୁ ମାନତାନ ମାରା ମାରା ହିରୋ ହିରୋଇନ କୋ ଅଣ୍ଡ ଆକୋ ଚନା ଭତର ନେକ ବୋଲେ କ ତନେ କେ ନେକ ଦ ପର୍ସ କୋ ପର୍ସ କୋ ମେକ ଦ ମିଲିଟାରୀ କୋ ଅଣ୍ଡ ଚିଲକେ କୋ ସତନ ଦୁରେ ଚିଲକେ ଗୋଲି ବନ୍ଦ କୋ ମୋୟା ଆବୁ ଦିସମ ଚିଲକେ କୋ ହରୋ ଆକଡା ଅଣ୍ଡ ରିଆ ସତନ ଦୁରେ କୋ ଦବେ ବୁ ଅଣ୍ଡ ଆବୁ ଏ ନେ ସତନ ଦୁରେ ରେ କାଜିର ଦ ସାବିନ ମାନ କୋ ଗେ ପାଲଟନ ପୋଲିସ ସାବିନ କୋ ଗେ କାଜିର ଦ ସାବିନ କୋ ରାସ ହିସାବ ତେ ହୋ ସମାଜ ରେ ଦୁରେ ପହଲ ହେତେ ଏତେ ଜବରଦସ୍ତ କୋ କୋସିସ କୋ ଚଲାତର ଇନ୍ ଦ ଇମିଂ ଲେଖେ ତେ ନିନ୍ତା ଆଖି ଦ ପୁରସ୍ତମ আচ্ছা রানি মাই আচ্ছা যা এত জবরদস্ত এন্দ বন চালু কেড়ে আচ্ছা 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 যা রে আমার এন্দ এনাকে লেল তেলি খুঁজু না ଆକ୍ସନ୍ ଆକ୍ସନ୍ ଜୁହାର ଜୁହାର ଉପଲେ ଜୁହାର କେ ଓହୋ ଏତେ ଜବରଦସ୍ତ ସୁଟିଂ ତେନା ଜୁହାର ଜୁହାର କୃଷ୍ଣା ଏନ୍ଦମ ଦାଦା ତପା କନ୍ତ କାମ ଦେଲ ତେନା ଆଚ୍ଛା କାକୋ ରୁମିନ କିନ ନା ଏନ୍ତେ ଉକୁ ତେନ ସୁଟିଂ ତେନା କେତେ ଉକୁ ତେନ ଆଚ୍ଛା ଆଚ୍ଛା ଜୁହାର ଜୁହାର ସଙ୍ଗେ ତେ ଆଚ୍ଛା ଜାରିଓ ନିପାରେ ଜୁହାର ଜୁହାର ଗୋପାଲ ବାବୁ ତେ କି ଆଚ୍ଛା ଜୁହାର କେ ଜୁହାର କେ ଏନ୍ତେ ଏତେ ଜବରଦସ୍ତ ସୁଟିଂ ଚାଲୁ କି ନା ଜୁହାର ଜୁହାର ନିତାରେ ଜୁହାର ଜୁହାର ହଟେ ଠିକ ଜାରିଓ ଆଣ୍ଡେ ନେଲକୋ ନକ ତ ଆଚ୍ଛା ଆଚ୍ଛା ନେକି ଜକ ତେ କି ହିରୋ ହିରୋ ଆରେ ପୁସ୍ତ ଜୁହାର ଜୁହାର ଆଚ୍ଛା ଜାର ଜୁହାର ଜୁହାର ଏତେ ଜୁହାର ଜୁହାର ରାନି ମି ମିନ ଜବରଦସ୍ତ ସୁଟିଂ କିଡେ ଏନ୍ତେ ନେଣ୍ଡେ ଅକ ଏକ କୁ ଲେଲତନ ଦେଖି ଆରେ ଜୁହାର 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 କୃଷ୍ଣ ପୂର୍ତି ଆରେ ଏସୁ ଜବରଦସ୍ତ ବିନ ସୁଟିଂ କିଡା ଚା ଏ ସୁଟିଂ ରିକୁ ତ ଆଚ୍ଛା ଆଚ୍ଛା ବୋଗେ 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 ଜାର ଦୁରିଙ୍ଗ ନିମିନ ଜବରଦସ୍ତ ବିନ ଦୁରିଙ୍ଗ ତ ମୋହନପୁର ଅତୁ ବିନ ମେନ ରେ ବହୁତ ମୁସ୍କିଲ ୟା ଆମା ଲେଲତେ ପ୍ୟାର ହବ ନା ମେନ ଲିକନ ଦୁରିଙ୍ଗ ଆଚ୍ଛା ଠିକ ଗ୍ୟା ଠିକ ମାର ତୁରତିନ ତେ କମର ଏସୁ ଜବରଦସ୍ତ ନିକା କେ ସୁଟିଂ ପେ ବହୁତ ନିମିନ ବାଣୀ ପେ ସୁଟିଂ ତେନେ ଆପେ ଲେଲତେ ଆଞ୍ଜାକେ ବହୁତ ରାସ ଗାତ କରିଆ ନା ଆଚ୍ଛା ନିନା ତ ଅକନ ଚ୍ୟାନେଲ ରେ ଆଚ୍ଛା ଓ ଇଆ କାଚି ଚିରକେଲ କେଡା ଆବୁ ହୋ ଚ୍ୟାନେଲ ରେ କେବେ ସଞ୍ଜା ତଞ୍ଜା ହଜୁ ତନେ ନେନ ଦୁରେଂ ଦୋ ଦୁରେଂ ତାଙ୍କିଂ ସିଙ୍ଗର ବନ ଏସ ଏସ ସୁଣ୍ଡି ତକିଂ ନେନ ଦୁରେଂ ରେ ଏସ ଜବରଦସ୍ତ କାଜର ଦୋ ମିଲିଟାରୀ କୋ ଜାକେ ଦିବାନ କେତ କୋ ଚି ହିରୋ ହିରୋନ କୋ ଜାକେ ଦିବାନ କେତ କୋ ହାତୁରେ ନେ କୋ ସବନେ ଦିବାନ କେତ କୋ ଇନକାନ ଦୁରେଂ ତେସିଂ ଆବୁ ଇଲସୁମା ପାଲଡା ଓଡ଼ିଶା ଜାଗାର ସୁଟିଂ ହବାନ ତାବୁ ଦୁର ଢାକା ମେତକୋ ଆଲିଂ ଲେଲତେ ହଜୁ କନ ଜାଲୁ ରିପୋର୍ଟର ହିସେ ପାତେ ଅଣ୍ଡୋ ମେସ ସାବିନ କୋ ଗେ ମାନ ତାନ ଇକିର ଜମତ ସାବିନ କୋ ଗେ ମର ଜୁହା।